କଳାହାଣ୍ଡି ଜିଲ୍ଲାପାଳଙ୍କର ଗୋଳାମୁଣ୍ଡାକୁ ଦିନିକିଆ ଗ୍ରସ୍ତ। କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭଲି ପରାଗ ହର୍ଷଦ ଗୋଳାମୁଣ୍ଡା ବ୍ଲକକୁ ଦିନିକିଆ ଗସ୍ତରେ ଆସିଥିଲେ। ପ୍ରଥମେ ଗୋଳାମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରକୁ ଯାଇ ବିଦ୍ୟାଳୟ ପରିସରରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ତଦାରଖ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଉକ୍ତ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ ଘୋଷଣା କରିବାକୁ ଦାବି କରିଛନ୍ତି। ବିଦ୍ୟାଳୟ ମଧ୍ୟରେ ଥିବା ଶ୍ରେଣୀଗୃହକୁ ଅତ୍ୟାଧୁନିକ ରୂପ ଦିଆଯାଇଥିବା ବେଳେ ବିଦ୍ୟାଳୟ ଶ୍ରେଣୀଗୃହ ସବୁ ବୁଲି ଦେଖିଥିଲେ। ସେଠାରୁ ସାନ ଚେରେଙ୍ଗା ଥିବା କୃଷ୍ଣନାଗ ବଗିଚାକୁ ଯାଇ ତାଙ୍କ ଚାଷ କରି ଦେଖିଥିଲେ। ତାଙ୍କ ବଗିଚାରେ ବର୍ତ୍ତମାନ ସମୟରେ ଚାଲିଥିବା ଲଙ୍କା କଦଳୀ କଲରା ଚାଷ ବୁଲି ଦେଖିଥିଲେ। ମତ୍ସ୍ୟ ଏବଂ କୁକୁଡ଼ା ଚାଷକୁ ଦେଖି ମଧ୍ୟ ବୁଲି ଦେଖିଥିଲେ। ଆଗାମୀ ଦିନରେ ଉକ୍ତ ବଗିଚା ପାଇଁ ସରକାରୀ ସ୍ତରରେ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରିବା ପାଇଁ କଥା ଦେଇଥିଲେ। ଏହାପରେ ଫରଙ୍ଗ ଉଚ୍ଚ ବିଦ୍ୟାଳୟକୁ ଯାଇ ସରକାର ସ୍ମାର୍ଟ ସ୍କୁଲ କରିବାକୁ ଘୋଷଣା କରିଥିବା ବେଳେ ଉକ୍ତ ବିଦ୍ୟାଳୟ ପରିସରକୁ ଯାଇ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଉକ୍ତ ଗସ୍ତ ସମୟରେ ବିଡ଼ିଓ ଶ୍ରୀମତୀ ଶ୍ରୀଗାଧରୀ ପ୍ରଧାନ, ସହକାରୀ ଯନ୍ତ୍ରୀ ଦିଗମ୍ବର ନାୟକ, କନିଷ୍ଠ ଯନ୍ତ୍ରୀ କରୁଣାକର ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଗୋଳମୁଣ୍ଡା ବ୍ଲକରୁ ପ୍ରେମଳ ମାଝିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। Thank you.